వెల్కమ్ టు మై ఛానల్ ఈజీ లర్నింగ్. నా ఐ విల్ రైట్ సమ్ ట్రాన్స్లేషన్ ఫర్ యూ. హలో స్టూడెంట్స్, నా ఐ రైట్ సమ్ ట్రాన్స్లేషన్ ఫర్ యూ. తుమ్మకు జీ మోర్ ట్రాన్స్లేషన్ భల్ లాగుచి తుమ్మ లైక్ షేర్ సబ్స్క్రైబ్ కరివ కమెంట్ బి దవ. తుమ్మకు జీ ସହଜ ଉପରେ କେତେଟା ଟ୍ରାନ୍ସଲେନ୍ସ କରୁଛି ଏଇଟା ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ଲେଖିବ ମଧ୍ୟ. ମୁଁ ଏକ ପ୍ରବନ୍ଧ ଲେଖୁଛି. ଆଇ ଏମ୍ ରାଇଟିଂ ଆନ୍ ଏସେ. ମୋତେ କାଗଜ ଖଣ୍ଡେ ଦିଅ. ଗିଭ୍ ମି ଏ ପିସ୍ ଅଫ୍ ପେପର୍. ସେ ମୋତେ ବିଚଳିତ କରୁଛନ୍ତି. ହି ଇଜ୍ ଡିଷ୍ଟର୍ବିଂ ମି. ବ୍ଲାକ୍ବୋର୍ଡ଼ ସଫା କର. କ୍ଲିନ୍ ଦ ବ୍ଲାକ୍ବୋର୍ଡ଼. ଜୋତାକୁ ପିନ୍ଧନ୍ତୁ. ୱିୟର୍ ଦି ସୁଜ୍. ଜୋତାର ଫିତାକୁ ବାନ୍ଧନ୍ତୁ. ବାଇଣ୍ଡ ଦ ସୁଜ୍ ଲେସ୍. ଏହାକୁ ଗୁପ୍ତ ରଖନ୍ତୁ. କିପ୍ ଇଟ୍ ସିକ୍ରେଟ୍. ଘୁଞ୍ଚନ୍ତୁ ନାହିଁ. ଡୋଣ୍ଟ ମୁଭ୍. ବ୍ୟସ୍ତ ହୁଅନ୍ତୁ ନାହିଁ. ଡୋଣ୍ଟ ଓରି. ତୁମେ ଏହା ପାଇଛ କି? ହାଭ୍ ୟୁ ଗଟ୍ ଇଟ୍? ତୁମର କିଛି ଦରକାର କି? ଡୁ ୟୁ ନିଡ୍ ଏନିଥିଙ୍ଗ? କେମିତି ଅଛନ୍ତି? ହା ଆର୍ ୟୁ? ମୋତେ ଅନୁସରଣ କର. ଅନୁକରଣ କର. ଫଲୋ ମି. ସାବଧାନ ରୁହ. ବି କେୟାରଫୁଲ୍. ମୁହଁ ଧୋଇଦିଅ. ୱାଶ୍ ୟୋର୍ ଫେସ୍. ତୁମକୁ ଲଜ୍ଜା ନାହିଁ? ୟୁ ହାଭ୍ ନୋ ସେମ୍. ଏହାକୁ ଭୁଲି ଯାଅ ନାହିଁ. ଡୋଣ୍ଟ ଫର୍ଗେଟ୍. ସେ ଚତୁର ଅଟନ୍ତି. ହି ଇଜ୍ କ୍ଲେଭର୍. ଏପର୍ଯ୍ୟନ୍ତ ବହୁତ ଭଲ. ଏପର୍ଯ୍ୟନ୍ତ ବହୁତ ଭଲ. ସୋ ଫାର୍ ସୋ ଗୁଡ୍. କ'ଣ ତୁମର ସମସ୍ୟା? ହ୍ୱାଟ୍ ଇଜ୍ ୟର୍ ପ୍ରୋବ୍ଲେମ୍? କ'ଣ ଚାଲିଛି? ହ୍ୱାଟ୍ ଇଜ୍ ଗୋଇଙ୍ଗ ଅନ୍? ଭଗବାନ ତୁମର ମଙ୍ଗଳ କରନ୍ତୁ. ଗଡ୍ ବ୍ଲେସ୍ ୟୁ. ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍. ଥ୍ୟାଙ୍କ ୟୁ ୱାଚିଂ ମାଇ ଚ୍ୟାନେଲ୍.